କଥା ମାନେ ସେଇଠୁ ଟେକି ଟେକି ଆଣିବ। ତ ଜୟ ଜଗନ୍ନାଥ ଭାଇ। ଏ ଭିଡ଼ିଓ ବନେଇବାର କାରଣ କି ଯେ ଭାଇ, ମାନେ ମୁଁ ଗୋଟେ 3 ମାସ 3.5 ମାସ ହେଲା ଆମର ଗୋଟେ ଜାଗାଟେ, ମାନେ ଏଇଟା ୱେଷ୍ଟ ଯାଉଥିଲା ଜାଗାଟା, ସେଇଟାରେ କେବେ କିଛି କିଏ କରିବାର ନାହିଁ। ଆମର ଧାନ ପରେ ସେ ଜାଗା ସେ ସେମିତି ପଡ଼ିଆ ପଡ଼ିକି ରହୁଥିଲା, ମାନେ କିଛି କିଏ କରିବାର ନାହିଁ କି ସେ ଜାଗା ଉପରେ କେବେ ମାନେ ଚାଷ କିଛିଟା କରିବେ, ପନିପରିବା ଚାଷ ବୋଲି କେବେ ମାନେ ଭାବିନଥିବି ଘରେ, ନାଇଁ ଏ ଜାଗାରେ କିଛି ହେଇପାରିବ, ଏଭଳିଆ ମାନେ ଚାଷ ହେଇପାରିବ। କାହିଁକି କହୁଛି ନା, ମୁଁ ମାନେ ଯେଉଁ ଭଳିଆ କରିଥିଲି, ଯେଉଁ ଜିନିଷଟା କହୁଛି ଏବେ, ମାନେ ସେ ଜାଗାରେ ଯେଉଁ ଭଳିଆ ଚାଷ ମୁଁ କରୁଥିଲି, ସେ ଜାଗାରେ କିଏ ଆଶା ବି ରଖିନଥିଲେ ଯେ ମାନେ ଏଭଳିଆ ପଡ଼ିଆ ଜମିରେ ଏଭଳିଆ ଭଲ ଚାଷ ହେଇପାରେ। ଭାଇ, ମୁଁ ଗୋଟେ 3.5 ମାସ ଲାଗିକି ସାର, ପାଣି, ପିଡ଼ିଆ ଦେଇକି ମୁଁ ମାନେ ଯେଉଁ ମିଠା ମକା, ଆମର ସୁଇଟ୍ କର୍ନ ମାନେ ଚାଷ କରିଥିଲି। କହିଲି କାଣି ଜାଗାଟା ଖାଲିରେ ପକେଇକି ରଖିବା ପଡ଼ିଆ ପଡ଼ିକି, ସେ ଜାଗାରେ କିଛିଟା ଚାଲ ବାବା ମାନେ କରିବା। ମୁଁ ବାବାଙ୍କ ସାଙ୍ଗରେ କଥା ହେଇକି ମୁଁ ସେ ଜାଗାରେ ଷ୍ଟାର୍ଟ କରିଥିଲି। 3.5 ମାସ 4 ମାସ ହେଲା ସେ ଜାଗା ପୁରା ମାନେ ପୁରା ବନେଇଥିଲି, ଚାଷ ବାସ ହଳ ଫଳ ମାରିକି ପୁରା ଭାଇ ରେଡ଼ି କରିକି, ମାନେ ଯେମିତି ତାକୁ କେୟାର ନିଆହେଉଛି, ପ୍ରୋସେସିଂ ଯେଉଁ ଭଳିଆ ହେଉଛି, ସେ ମାନେ ଅନ୍ୟ ଚାଷୀଙ୍କଠୁ ଯାଇକି ମାନେ ଭିଡ଼ିଓ ପତ୍ର ଦେଖା ଦେଖି କରିକି, ଅନ୍ୟ ଚାଷୀଙ୍କଠୁ ଯାଇକିରି ବୁଝାବୁଝି କରିକି ମୁଁ ଷ୍ଟାର୍ଟ କରିଥିଲି। ପୁରା 4 ମାସ ଦେଇକି ଷ୍ଟାର୍ଟ କରିଥିଲି, ମାନେ ମାନେ 4 ମାସ ପୁରା ଟାଇମ୍ ଦେଇଥିଲି ଏ ଚାଷକୁ ନେଇକି, ହଁ, ସୁଇଟ୍ କର୍ନ ଚାଷକୁ ନେଇକିରି। ଭାଇ, ମାନେ ସେ ଜାଗାରେ ମାନେ ଲୋକ ଯେଉଁଟାକି ଭାବିନଥିଲେ ସେ ଜାଗାରେ ଏଭଳିଆ ହେବ ବୋଲି, କିନ୍ତୁ ମାନେ ମୁଁ ତାକୁ ଟାଇମ୍ ଟୁ ଟାଇମ୍ ପାଣି, ମାନେ ମ୍ୟାନେଜମେଣ୍ଟ ଠିକ୍ କରି କରି ଆସୁଥିଲି। ଭାଇ, ମାନେ ଆଜି ମାନେ ଗୋଟେ ମୋର ଆଉ ମାସେ ଗଲେ ହାର୍ଭେଷ୍ଟିଂ ହେଇଥାନ୍ତା, ମାନେ ଗୋଟେ 15 ମିନିଟ୍ରେ ଖରା, ମାନେ ପାଗ ଠିକ୍ ଠାକ୍ ଥିଲା, ଗୋଟେ 15 ମିନିଟ୍ରେ ମୁଁ ଆମର ସେ ବୋରିଂ ଘରେ ବସିଥିଲି, 15 ମିନିଟ୍ରେ ଏଭଳିଆ ଭାଇ ପବନ ବର୍ଷା ଆଇଲା ଯେ ଚାଷ ପୁରା ଖରାପ କରିଦେଲା ଭାଇ। ମାନେ ନେଟ ଫେଟ ଯାହା ବି ମୁଁ ସାଇଡ଼୍ରେ ମାରିଥିଲି, ସେ ସବୁ ଗୋଟେ 200-300 ମିଟର ଦୂରକୁ ନେଇଗଲା, ମାନେ ପୁରା ନଷ୍ଟ କରିଦେଲା। ଯେଉଁଟା ସେଇଟା ଆଉ ଏ ମାନେ ଗଛଟା ଯେହେତୁ ହାଇଟ୍ ଗଛ, ଏଇଟାକୁ ଆଉ ତୁମେ ମାନେ ଠିଆ କରିକି ରଖିବାଟା ସମ୍ଭବ ନାହିଁ କି ଚାଷ ଏଇଟା ବି ହେବନି ବି ରଖିଲେ, ମାନେ ପୁରା ଭାଇ ନଷ୍ଟ କରିଦେଲା। ମୋର ମାନେ ଭିଡ଼ିଓ ବନେଇବାର ରିଜନ୍ ଏଇଆ କି ଯେ ମାନେ ଦେଖ ଭାଇ, ତୁମେ ମାନେ ଫାର୍ମ ଉପରେ କିଛି କରୁଛ, ସେଇଟା ଗୋଟେ ଗୋଟେ ସାଇଡ଼୍ ରହିଲା। ଆଉ ଚାଷ ଉପରେ ଯଦି କିଛିଟା କରୁଛ, ମାନେ ଏବେକା ଏଇ ନାହିଁ ଯେ ତୁମେ ଆଗର କ୍ଲାଇମେଟ୍ ଏବେର କ୍ଲାଇମେଟ୍ ଭିତରେ ଭାଇ ବହୁତ ଫରକ ରହୁଛି। କାହିଁକି କହୁଛି ମୁଁ ନା, ମାନେ ଦେଖ ଭାଇ, ଆଗ ଶୀତ ଦିନେ ଶୀତ ହେଉଥିଲା, ବର୍ଷା ଦିନେ ବର୍ଷା ହେଉଥିଲା। ହଁ, ଏବେକା କ୍ଲାଇମେଟ୍ରେ ତୁମେ ଭାବିବ ନାହିଁ ଖରା ଦିନେ ତ ବର୍ଷା ପବନ, ମାନେ କହୁଛି ଗୋଟେ ଉଦାହରଣ ପାଇଁ, ଆଉ ଖରା ଦିନେ ତ ବର୍ଷା ପବନ ହେବନି। ଏବେର ମାନେ ତୁମେ ହିସାବ କରିଦ, ମାନେ ମାସ ଦେଖିଥ ନା, ଏ ମାସେ ତ ଖରା ସିଜନ୍ଟା, ଏ ମାସରେ ମୁଁ କିଛିଟା ଷ୍ଟାର୍ଟ କରି, ମାନେ ମୁଁ ଯେମିତି ଷ୍ଟାର୍ଟ କରିଥିଲି ଏଇଟା। ହଁ, ମାନେ ସେଥିପାଇଁ ମୁଁ କହିଲି କ୍ଲାଇମେଟ୍ ଉପରେ ଭାଇ ଭରସା ନାହିଁ। ଏବେର କ୍ଲାଇମେଟ୍ ଉପରେ ଭାଇ ବର୍ଷା ଦିନେ ଖରା ହେଉଛି, ଖରା ଦିନେ ବର୍ଷା ହେଉଛି। ମାନେ ସେଥିପାଇଁ ଭାଇ, ମାନେ ମୁଁ କ୍ଲାଇମେଟ୍ ଯୋଗୁଁ ମୋର ଭାଇ ପୁରା ନଷ୍ଟ ହେଲା। କାହିଁକିନା ମୁଁ ଏଇ 3.5 ମାସ ଗୋଟେ ଛୋଟ ପିଲାକୁ ଯେଉଁ ଭଳିଆ କେୟାର ନିଆହେଉଛି, ଯିଏ ମାନେ ସୁଇଟ୍ କର୍ନ ଚାଷ ମାନେ କରୁଛନ୍ତି, ସେମାନେ ହିଁ ଜାଣିବେ ଯେ ମାନେ ମିଠା ମକା ଚାଷଟାରେ କେତେ କ'ଣ, ମାନେ ତାକୁ ବହୁତ ମାନେ କେୟାର ନେଇ ନେଇ ଭାଇ ମୁଁ ହାର୍ଭେଷ୍ଟିଂ ପାଖାପାଖି ମୁଁ ତାକୁ ମାନେ ଗଛକୁ ଆଣିଥିଲି। ମାନେ ହାର୍ଭେଷ୍ଟିଂ ଭାଇ ମୋର ଆଉ ମାସେ ଗଲେ ହେଇଥାନ୍ତା। ମୁଁ ପୁରା ଆଶା ରଖିଥିଲି ଭାଇ, ଗୋଟେ 2 ଏକର ଜାଗାରେ ଗୋଟେ ମାନେ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ କରିକି ମୁଁ ପୁରା ଆଶାରେ ଥିଲା ଯେ ମୋର ମାନେ ଭଲ, ମୋର ଭଲ ରେଜଲ୍ଟ ମିଳିବ। କାହିଁକିନା ଭାଇ, ମୁଁ ମାନେ ଏ ଜାଗାରେ ମାନେ ସମ୍ଭବ ନାହିଁ କି ଯେ ତୁମେ ଚାଷ କରିବ। ଜାଗାଟା ବହୁତ ପୁରୁଣା ଜାଗା, ମାନେ ବହୁତ ପଡ଼ିଆ ପଡ଼ି ପଡ଼ିଥିଲା, କାହାର ବି ଆଶା ନଥିଲା। କିନ୍ତୁ ହେଲେ ବି ହେଲେ ମୁଁ ମୋର ମାନେ ଦୃଢ଼, ଯେଉଁ କହୁନାହାନ୍ତି ଇଚ୍ଛା ଶକ୍ତି ଆଗରେ ଯେଉଁ, ସେଇଭଳିଆ ଭାଇ ମୁଁ ମାନେ ମାଇଣ୍ଡ ସେଟ୍ କରିକି ଏ ଜାଗାକୁ ମାନେ ମାନେ ଚାଷ ବାସ କରିକି, ମାନେ ପ୍ରପର୍ କେୟାର ନେଇକି ଭାଇ, ମାନେ ମେନ୍ ମାନେ ଭାବ ମାନେ ଏତେ ପରି ମାନେ 80% ଟାଇମ୍ ମୁଁ ଆମର ମୁଁ ଏଇଠି ଦେଉଥିଲି। ମାନେ ପ୍ରପର୍ କେୟାର ନେଇକି ଏ ସବୁକୁ ମାନେ କରିକି, ତାକୁ ରଖିକି ଯତ୍ନ ନେଇକିରି, ମାନେ ହାର୍ଭେଷ୍ଟିଂ ଭାଇ ଆଉ ମୋର ମାସ ଅଛି, ଅଚାନକ ଗୋଟେ 15 ମିନିଟ୍ରେ ଏଭଳିଆ ମାନେ ବର୍ଷା ଆଉ ପବନ ଆସିଲା ଯେ ମାନେ ଟୋଟାଲି ଚାଷ ବହୁତ ପୁରା ମାନେ ପୁରା ଖରାପ କରିଦେଲା। ସେଥିପାଇଁ ମୋର ଭିଡ଼ିଓ ବନେଇବାର ରିଜନ୍ ଏଇଆ କି ଯେ ଭାଇ, ତୁମେ ଯଦି ଫାର୍ମ ଉପରେ ତ ସେଇଟା ଅଲଗା ସାଇଡ଼୍ ରହୁଛି, ଆଉ ଯଦି ଚାଷ ଉପରେ ଯଦି କିଛି କରିବାକୁ ଚାହୁଁଛ, ଭାବି ବିଚାରିକିରି କର ଆଉ ଭାବି ବିଚାରି ଇନଭେଷ୍ଟମେଣ୍ଟ କର। ଭାଇ, ଗୋଟେ 70-80 ହଜାର ଯଦି କି ଲକ୍ଷେ ଟଙ୍କା ବି, ଗୋଟେ ସାଧାରଣ ଯେଉଁ ଗୋଟେ ଛୋଟ ଚାଷୀଟେ ମାନେ ଯଦି ଗୋଟେ 70-80 ହଜାର ଟଙ୍କା ଇନଭେଷ୍ଟମେଣ୍ଟ ମାନେ ଲୋନ୍ ଫୋନ୍ କରେଇକି ଯଦି ସେଇ ମାନେ ଖର୍ଚ୍ଚ କରି ଯଦି ଖର୍ଚ୍ଚ କରୁଛି, ସେଇଟା ବି ସେଇ ପାଉନି, ମାନେ ସେଇଟା ତାର ଲସ୍ ହେଉଛି ଭାଇ, ବହୁତ ବାଧିବ, ବୁଝୁଛ ନା ନାହିଁ? ଆଉ ପଇସାର ମାନେ ବାଧିବ, ପଇସା ଦେବା ଗୋଟେ ସାଇଡ଼୍ ରହିଲା, ଫାଇନାନ୍ସିଆଲି ବହୁତ ତାକୁ ମାନେ ହାରାସମେଣ୍ଟ ମିଳିବ, ବାଧିବ। ସେକେଣ୍ଡ ଭାଇ, ସେଇ ତାର ଫୁଲ୍ ଟାଇମ୍ ଭାଇ ସେଇ ଚାଷ ଉପରେ ଦେଇଥିବ, ଯେଉଁଟା ମାନେ ନଷ୍ଟ ହେଇଯିବ, ବୁଝିଲ? ସେଇଟା ଭିଡ଼ିଓ ବନେଇବା ରିଜନ୍ ଏଇଆ କି ଯେ ଭାଇ, ତୁମେ ଯଦି କିଛି କରୁଛ ଆଉ କ୍ଲାଇମେଟ୍ ଉପରେ ଭରସା କରି କରନି ଯେ ଶୀତ ଦିନେ ଭାଇ ଶୀତ ହେବ, ବର୍ଷା ଦିନେ ଯେଉଁ କହୁନାହାନ୍ତି ବର୍ଷା ହେବ, ଏଇଟା ଭାବିକି ତୁମେ ଚାଷ ଆଉ କିଛି କରନି। ମୋତେ ଭାଇ ଆଜି ବହୁତ ମାନେ ଖରାପ ଲାଗିଲା। ମାନେ ଆମ ଘରେ ବି ହେଲେ ଆଜି ମାନେ ବାବା ବୋଉ ମାନେ ମାନେ ବହୁତ ମାନେ କାନ୍ଦି, ସେ ମାନେ ମୋ ବୋଉ ପୁରା କାନ୍ଦି ପକେଇଛି। କାହିଁକିନା ଭାଇ ଗୋଟେ ଭାବ, 3.5 ମାସ 4 ମାସ ଭାଇ ତୁମେ ଗୋଟେ ଲାଗିଥିବ ଚାଷରେ, ମାନେ ତୁମର ହାରଭେଷ୍ଟିଂ ଆଉ ଭାଇ ଗୋଟେ ମାସେ ଥିବ, ମାନେ ଚାଷ ସଡ଼ନ୍ ଗୋଟେ 15 ମିନିଟ୍ ମୋ ଆଖି ସାମ୍ନାରେ ଭାଇ ଖରାପ ହେଇଗଲା। ଭିଡ଼ିଓ ବନେଇବାର ରିଜନ୍ କି ଯେ ଭାଇ ତୁମେ ଯଦି ଚାଷ ଉପରେ କିଛି ଇନଭେଷ୍ଟମେଣ୍ଟ କରୁଛ, କ୍ଲାଇମେଟ୍ ଉପରେ ଆଉ ସିଜନ୍ ଭାଇ ଦେଖିକି କରନି। ଏବେ ଏ ମାନେ ମୋର ମିଠା ମକା ଜାଗାରେ ମୁଁ ଯଦି ବାଇଗଣ କରିଥାଏ, ସେ ଯେହେତୁ ଛୋଟ ଗଛ, ମାନେ ମୁଁ ଭାବୁଥିଲି, ମାନେ ମୁଁ ଯାହା ବି ଭାବିଲି ଏବେ ମକା ଚାଷ କରିକି, ମକା ଜାଗାରେ ଯଦି ଏ ପରିସ୍ଥିତିରେ ମୁଁ ଯଦି ମୋର ବାଇଗଣ ଗଛ ଲାଗିଥାନ୍ତା, ବାଇଗଣ ଚାଷ କରିଥାନ୍ତି, ମାନେ ମୋର ସେତେଟା କ୍ଷତି ଭାଇ କିଛି ହେଇନଥାନ୍ତା, ବୁଝିଲ କି? ସେଥିପାଇଁ ଭିଡ଼ିଓ ବନେଇବା ରିଜନ୍ ଏଇଆ କି ଯେ ତୁମେ ଚାଷ କ୍ଲାଇମେଟ୍କୁ ଭରସା କରି ଭାଇ ଚାଷ କରନି। ତୁମେ ମାନେ ତୁମେ ପ୍ଲାନ୍ ପ୍ରପର୍ ପ୍ଲାନିଂରେ ଭାଇ ଚାଷ କର। ଫାର୍ମ ଗୋଟେ ସାଇଡ଼୍ ରହିଲା, ଚାଷ ଗୋଟେ ସାଇଡ଼୍ ରହିଲା, ଫାର୍ମଟା ଭାଇ ତୁମର ବଞ୍ଚିଯିବ, ବୁଝିଲେ କି? କାହିଁକିନା ଚାଷଟା ପୁରା ପ୍ରପର୍ କ୍ଲାଇମେଟ୍ ଉପରେ ଭରସା, ଫାର୍ମଟା ତୁମେ ଫାର୍ମଟା ଭାଇ ଅଲଗା କଥା, ବୁଝିଲ? ସେଥିପାଇଁ ଭାଇ ଭାବି ବିଚାରି କର। ଆଉ ବହୁତ ଖରାପ ଲାଗିଲା ଭାଇ, ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କୁ ଜଣେଇଦେଲି। ତ ରହିଲି, ଜୟ ଜଗନ୍ନାଥ।